ପୁଣି ଚର୍ଚ୍ଚାରେ ପ୍ରକୃତି ମିଶ୍ର। ଭାରତବର୍ଷର ସବୁଠୁ ଚର୍ଚ୍ଚିତ ରିଆଲିଟି ଶୋ ବିଗ୍ ବସ୍ରେ ପ୍ରକୃତି ନଜର ଆସିବା ନେଇ ଖୁବ୍ ଚର୍ଚ୍ଚା। ବଲିଉଡ୍ର ଚଣାଚଣା ଅଭିନେତ୍ରୀ ପ୍ରକୃତି ମିଶ୍ର କିଛି ଦିନ ତଳେ ଅଭିନେତା ବାବୁସାନ ମହାନ୍ତିଙ୍କୁ ନେଇ ବିବାଦରେ ଥିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କୁ ଏହି ବଡ଼ ସୁଯୋଗ ମିଳିଥିବା ଜଣାପଡ଼ିଛି। ଅକ୍ଟୋବର 1ରୁ ବିଗ୍ ବସ୍ର ସିଜିନ୍ 16 ଆରମ୍ଭ ହେବାକୁ ଥିବାବେଳେ ଏଥିରେ ପ୍ରତିଯୋଗୀ ଭାବେ ନଜର ଆସିବେ ପ୍ରକୃତି। ବଲିଉଡ୍ର ଖବର ପ୍ରକାଶ କରୁଥିବା ୱେବସାଇଟ୍ ଫିଲ୍ମ ବିଟ୍ ଏଭଳି ଏକ ଖବର ପ୍ରକାଶ କରିଛି। ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳିଥିବା ନେଇ ଚର୍ଚ୍ଚା ହେଉଛି ବୋଲି ୱେବସାଇଟ୍ କହିଛି। ଏହି କଥା ଏବେ ମୁମ୍ବାଇରୁ ଆସି ଓଲିଉଡ୍ରେ ପହଞ୍ଚିଛି। ଯଦି ଏହା ସତ ହୁଏ ତେବେ ଓଲିଉଡ୍ର ସୁଇଟ୍ହାର୍ଟ କୁହାଯାଉଥିବା ପ୍ରକୃତି ପୁଣି ଥରେ ଜାତୀୟ ସ୍ତରରେ ହଇଚଇ ସୃଷ୍ଟି କରି ନିଜର ପତିଓଲା ଦେଖାଇବେ। ଓଡ଼ିଶାରେ କିଛି ଫିଲ୍ମ କରିବା ପରେ ମୁମ୍ବାଇ ଚାଲିଯାଇଥିବା ପ୍ରକୃତି ଅଭିନେତା ନାନା ପାଟେକରଙ୍କ ସହ ଏକ ହିନ୍ଦୀ ଫିଲ୍ମ ସୁଟ୍ରେ ବ୍ୟସ୍ତ ଅଛନ୍ତି। ପ୍ରକୃତିଙ୍କୁ ଏହା ପୂର୍ବରୁ ପ୍ରଥମେ ଆୟନ୍ ଟିଭିର ଧାରାବାହିକ ବିଟି ବିଜନେସ୍ୱାଲାରେ ମୁଖ୍ୟ ଅଭିନେତ୍ରୀ ଭାବେ ଦେଖିବାକୁ ମିଳିଥିଲା। ଏହା ସହ ସେ ଚର୍ଚ୍ଚିତ ରିଆଲିଟି ଶୋ ଏସ୍ ଅଫ୍ ସ୍ପେସ୍ 2ରେ ମଧ୍ୟ ପ୍ରତିଯୋଗୀ ହୋଇଥିଲେ। ଏହି ରିଆଲିଟି ଶୋରେ ତାଙ୍କୁ ଦର୍ଶକଙ୍କ ଭଲ ପାଇବା ମିଳିବା ସହ ବେଶ୍ ଲୋକପ୍ରିୟତା ବି ସାଉଁଟିଥିଲେ। ନିଜ ଅଭିନୟ ପାଇଁ ଚର୍ଚ୍ଚାରେ ରହୁଥିବା ପ୍ରକୃତିଙ୍କୁ କିଛି ଦିନ ତଳେ ଭୁବନେଶ୍ୱରର ବିଚ୍ ରାସ୍ତାରେ ମାଡ଼ ଖାଇବାକୁ ପଡ଼ିଥିଲା। ଓଲିଉଡ୍ର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ପତ୍ନୀ ତୃପ୍ତିଙ୍କଠାରୁ ବିଚ୍ ରାସ୍ତାରେ ଧକ୍କା ଓ ଗାଳି ଖାଇବା ପରେ ତାଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏବେ ବିବାଦ ତାଙ୍କୁ ବିଗ୍ ବସ୍ର ଟିକେଟ୍ ଦେଇଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ପ୍ରକୃତିଙ୍କୁ ବିଗ୍ ବସ୍ରେ ସୁଯୋଗ ମିଳିଛି କି ନାହିଁ ତା ବିଗ୍ ବସ୍ ରିଆଲିଟି ଶୋର ଚୂଡ଼ାନ୍ତ ପ୍ରତିଯୋଗୀ ତାଲିକା ଆସିଲେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।